এইটা হচ্ছে আজ্ঞা রামচଣ୍ଡী কূল ଦେଖିପାରନ୍ତୁ ଏଇଟା ହେଉଛି ରାମଚଣ୍ଡୀ କୂଳର ପାର୍କିଂ ପ୍ଲସ୍। ପାର୍କିଂ ପ୍ଲସ୍ରେ ଏଠି ଦେଖନ୍ତୁ କେଉଁ ଭଳିଆ ଭାବରେ ଏଠି ଚୋରି ହେଇଛି। ଦେଖନ୍ତୁ ଏଠି କାମଟା ହେଇଥିଲା ସାଧାରଣ ଲୋକଙ୍କ ସୁବିଧା ପାଇଁ ନା ଏଠି ପଇସା ବାଟ ମରଣା ପାଇଁ କାମ ହୋଇଥିଲା। ଏଠି ଆପଣ ନିଜେ ଦେଖିକି ଆପଣ ନିଜେ ଜାଣିପାରୁଥିବେ। ଏଠି ଦେଖନ୍ତୁ କେମିତି ଏଠି ମାନେ ଦିନରେ ମାନେ ଚୋରି ଆମେ ପୁରା ପ୍ରାଞ୍ଜଳ ଚୋରି ଦେଖାଯାଉଛି। ହେଲେ ଏଠି କୌଣସି ସାମ୍ବାଦିକ କି କୌଣସି ମାନେ ପ୍ରଶାସନ କାହାକୁ ଦେଖାଯାଉନାହିଁ। ଏଠି କେଉଁ ଭଳି ଭାବରେ ଚୋରି ହେଇଛି ଦେଖନ୍ତୁ। ମଝିରେ ମଝିରେ ଟୋଟାଲ ଏଠି ଦେଖନ୍ତୁ ଦେଖନ୍ତୁ ଏଠି କେଉଁ ଭଳି ଭାବରେ ଚୋରି ହେଇଛି। ଏଠି ଦେଖନ୍ତୁ ସାଧାରଣଙ୍କର ଜନଗଣର ପଇସା କେଉଁ ଭଳି ଭାବରେ ବାଟ ମରଣା କରାଯାଇଛି।